ଝିଅମାନେ ମେକଅପ୍ ନିଅନ୍ତି, ହେଲେ ମୋ ଗଡ଼ି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗଡ଼ି ମତେ କେବେ ମିଛ କହେନି। ଯଦି ଜାଣିଛୁ ତାହେଲେ ମୋ ଭାଇ କିଛି କହିଲୁନି କଣ ପାଇଁ? କଣ କହିଥାନ୍ତି? ସେ କଣ କହିଗଲା ଶୁଣି ପାରିଲୁ ତ? ଶୁଣିଛି, ସବୁ ଶୁଣୁଛି। ମୋ ଭାଇ ଭୟରେ ତୁ ସେଇଆ କରିଦେବୁନି ତ? ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ। ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ତ ଜମାନାଉନି ଏ ରାମପ୍ରଦ ମନରାଇଜାର ରାଜା ହେଇ ସାରିଛି।